ମୁଁ ଶ୍ରୀ ଅନନ୍ତ କିଶୋର ମାଝି ଆମ ଓଡ଼ିଶା ଏମ୍ପ୍ଲୟିଜ୍ ୱେଲଫେୟାର କୋଅର୍ଡିନେସନ୍ କାଉନସିଲ୍ର ସେକ୍ରେଟେରୀ ଜେନେରାଲ୍ ଆଜି ଆମର ଯେଉଁ ରାଜ୍ୟସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଛି ଏଥିରେ ରାଜ୍ୟ ସ୍ତରରେ ଆମର କର୍ମକର୍ତ୍ତା ଜିଲ୍ଲା ସ୍ତରରେ କର୍ମକର୍ତ୍ତା ଆଉ ବ୍ଲକ୍ ସ୍ତରରେ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି ସବୁ ସାମ୍ବିଧାନିକ ବ୍ୟବସ୍ଥା ଅଛି ଆମକୁ ଦିଆଯାଉନାହିଁ ରାଜ୍ୟରେ ଯେଉଁ SST ମାନେ ଅଛନ୍ତି ଏମ୍ପ୍ଲୟି ମାନେ ଅଛନ୍ତି ସେମାନଙ୍କ ପ୍ରତି ବହୁତ ଅନ୍ୟାୟ କରାଯାଉଛି 10 ବର୍ଷ ଜୁନିୟର ଥିବା ଜେନେରାଲ୍ ପିଲା ଆଗେ ପ୍ରମୋସନ୍ ପାଉଛନ୍ତି ଅଥଚ 10 ବର୍ଷ ସିନିୟର ଥିବା SST ପିଲାମାନେ ପ୍ରମୋସନ୍ ପାଉନାହାନ୍ତି ଗୋଟେ ଆଳ ଦେଖାଉଛନ୍ତି ପୋଷ୍ଟ ବେଷ୍ଟ ରିଜର୍ଭେସନ୍ ପୋଷ୍ଟ ବେଷ୍ଟ ରିଜର୍ଭେସନ୍ ମାନେ ରିଜର୍ଭେସନ୍ଟା ଓନ୍ଲି କେବଳ SST ମାନଙ୍କ ପାଇଁ କିନ୍ତୁ ଜେନେରାଲ୍ ପିଲାଙ୍କ ପାଇଁ ଏଇ ରିଜର୍ଭେସନ୍ କେଉଁ କ୍ଷେତ୍ରରେ କେବେ ବି ହୋଇନାହିଁ ତେଣୁ ଏମାନେ ଯେଉଁ ନୀତି ନିୟମ ଅଛି ତାକୁ ଭୁଲ ତର୍ଜମା କରି ଆମକୁ ଡିବାର କରୁଛନ୍ତି ଆଉ ସେମାନେ ତାର ଫାଇଦା ନେଉଛନ୍ତି ସାର୍ ବୈଠକର ଫାଇନାଲ୍ ତେଣୁ ଏଇ ବୈଠକ ଏଇଥିପାଇଁ କରାହେଇଛି ଏଇଟା କେବଳ ରାଜ୍ୟସ୍ତରୀୟ ନୁହେଁ ଜିଲ୍ଲାସ୍ତରୀୟ ନୁହେଁ ପ୍ରତି କ୍ଷେତ୍ରରେ ହେଉଛି ବ୍ଲକ୍ ଲେଭେଲରେ ହେଉଛି ତେଣୁ ଆମେ ସମସ୍ତେ ବ୍ଲକ୍ ସ୍ତରରୁ ଏଇ ଆନ୍ଦୋଳନ ଆରମ୍ଭ କରିବାକୁ ଯାଉଛୁ ଯଦି ଏଇ ମନୋବୃତ୍ତି ସରକାର ନିଅନ୍ତି ବା ଏଇଭଳିଆ ଯଦି ହଇରାଣ କରନ୍ତି ତେଣୁ ବ୍ଲକ୍ ସ୍ତରରୁ ଆମର ସଂଗଠନ ମଜବୁତ କରିକି ବ୍ଲକ୍ ଲେଭେଲରେ ଆନ୍ଦୋଳନ କରାଯିବ ଜିଲ୍ଲାସ୍ତରରେ କରାଯିବ ତାପରେ ଆମେ ରାଜ୍ୟସ୍ତରରେ ରାଜରାସ୍ତାରକୁ ଓହ୍ଲାଇବୁ ଏହାର ପ୍ରତିବାଦ କରିବୁ ଆଉ ଆମର ନାର୍ଯ୍ୟ ଦାବି ଯେଉଁଟା ଅଛି ସେଇଟା ପାଇବାକୁ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ ତେଣୁ ସେଥିପାଇଁ ଯାହା ସବୁ କରିବାକୁ ପଡ଼ିବ ଆମେ ନିଶ୍ଚୟ କରିବୁ ଦାବି ସବୁ କ'ଣ କ'ଣ ରହୁଛି ଦାବି ହେଲା ସୁପ୍ରିମକୋର୍ଟ ହାଇକୋର୍ଟରେ ଯେଉଁ ଜଜମେଣ୍ଟ ଅଛି ସେଇଟାକୁ ଭୁଲ ତର୍ଜମା କରିକି ଯେଉଁ ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି ସେମାନେ ଭୁଲ ଇମ୍ପ୍ଲିମେଣ୍ଟେସନ୍ କରିକି ଆମକୁ ଡିବାର କରୁଛନ୍ତି ତେଣୁ ପ୍ରମୋସନ୍ କ୍ଷେତ୍ରରେ ପ୍ରଥମ କଥା ହେଲା ପ୍ରମୋସନ୍ କ୍ଷେତ୍ରରେ ଆମକୁ ଯେଉଁ ମାନେ ଡିବାର କରୁଛନ୍ତି ଆମ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି ତା'ର ପ୍ରଥମ ପ୍ରତିବାଦ ଆମେ କରୁଛୁ ଏଇଟା ତଳ ସ୍ତରରୁ ଗ୍ରାସରୁଟ୍ ଆରମ୍ଭ ହେବ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏଇଟା ଲମ୍ବିବ ତେଣୁ ସମସ୍ତେ ଆମେ ଏକଜୁଟ ହୋଇ ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାରେ ଓହ୍ଲାଇବୁ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବୁ ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ସଂଗଠିତ କରୁଛୁ ସମସ୍ତ ବ୍ଲକ୍ ଲେଭେଲରୁ ଜିଲ୍ଲା ଲେଭେଲରୁ ଆଉ ରାଜ୍ୟସ୍ତରୀୟ ଲେଭେଲରେ ଆମେ ସଂଗଠନକୁ ମଜବୁତ କରିକି ଏହାର ସବୁ କ୍ଷେତ୍ରରେ ପ୍ରତିବାଦ କରିବାକୁ ଆମେ ଚେଷ୍ଟା କରୁଛୁ ମୋ ନାଁ ଧନଞ୍ଜୟ ହେମ୍ରମ ଓଡ଼ିଶା SC ST ଏମ୍ପ୍ଲୟିଜ୍ ୱେଲଫେୟାର କୋଅର୍ଡିନେସନ୍ କାଉନସିଲ୍ର ପ୍ରେସିଡେଣ୍ଟ ଅଛି ଆଉ ଆଜି ଆମର SC ST ଏମ୍ପ୍ଲୟିଜ୍ ୱେଲଫେୟାର କାଉନସିଲ୍ର ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଅର୍ଗାନାଇଜ୍ କରାଯାଇଛି ଏଇ ରାଜକୋଷ ଭବନରେ ଏବଂ ଏ ମିଟିଂ ମଧ୍ୟ ଚାଲିଛି ତାହାର କ'ଣ ପଚାରିବା ସେ ମିଟିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏ ମିଟିଂ ଆମର ଯେହେତୁ ଏକ୍ଜିକ୍ୟୁଟିଭ୍ କମିଟି ଅଛି ଏକ୍ଜିକ୍ୟୁଟିଭ୍ କମିଟିର ନିଶ୍ଚିତ ମିଟିଂ ହେବା ଦରକାର ଅଛି ଜେନେରାଲ୍ ବଡ଼ି ମିଟିଂ ଆମର କିଟ୍ସରେ କରିଥିଲୁ ତାପରେ ଏଇଟା ଫାର୍ଷ୍ଟ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ହେଉଛି ଏବଂ ଆମର ଯାହା କାଉନସିଲ୍ର ଏମ୍ ଆଣ୍ଡ ଅବଜେକ୍ଟିଭ୍ସ ଅଛି ସେ ଏମ୍ ଆଣ୍ଡ ଅବଜେକ୍ଟିଭ୍ସଟାକୁ ଫୁଲଫିଲ୍ କରିବା ପାଇଁ ଏବଂ ଯେଉଁ ମାଧ୍ୟମରେ ଯେଉଁ ପ୍ରୋସେସ୍ରେ ଚାଲିବା କଥା ଆମେ ସେହି ପ୍ରୋସେସ୍ରେ ନେବା ପାଇଁ ଚାହୁଁଛୁ ସାମ୍ବିଧାନିକ ବ୍ୟବସ୍ଥା ଆଜି ଆଲୋଚନା ବିଷୟରେ ଅତିଥିମାନେ କ'ଣ ସବୁ ଡିସିସନ୍ ଆମେ ଫାଇନାଲ୍ ଡିସିସନ୍ କରୁଛୁ ଏବେ ମେନ୍ଲି ଆମେ ତାଙ୍କୁ ସମସ୍ତଙ୍କୁ ଏଜୁକେଟ୍ କରୁଛୁ ସର୍ଭିସ୍ ଯେହେତୁ ଏମ୍ପ୍ଲୟିଜ୍ମାନଙ୍କର ଏଇଟା କାଉନସିଲ୍ ଏମ୍ପ୍ଲୟିଜ୍ମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ବିଭିନ୍ନ ପ୍ରକାର ବ୍ୟବସ୍ଥା ଏସବୁ ଉପରେ ସେମାନଙ୍କୁ ସମସ୍ତଙ୍କୁ ସଚେତନ କରାଯାଉଛି ଆଉ ଏ ଅର୍ଗାନାଇଜେସନ୍ର ବଡ଼ି ହେଉଛି ଷ୍ଟେଟ୍ ଲେଭେଲ୍ର ଷ୍ଟେଟ୍ କାଉନସିଲ୍ ସବୁ ଡିଷ୍ଟ୍ରିକ୍ଟ 30 ଡିଷ୍ଟ୍ରିକ୍ଟ କାଉନସିଲ୍ ଏବଂ ବ୍ଲକ୍ ଲେଭେଲ୍ରେ ମଧ୍ୟ ବ୍ଲକ୍ କାଉନସିଲ୍ ଅଛି ସେଥିରେ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ହେଉଛନ୍ତି ଷ୍ଟେଟ୍ର ଏକ୍ଜିକ୍ୟୁଟିଭ୍ ବଡ଼ି ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ସେକ୍ରେଟେରୀ ଆଣ୍ଡ ବ୍ଲକ୍ର ହେଉଛନ୍ତି ପ୍ରେସିଡେଣ୍ଟ ଓନ୍ଲି କିନ୍ତୁ ଏଥର ପ୍ରେସିଡେଣ୍ଟ ସେକ୍ରେଟେରୀ ବ୍ଲକ୍ର ବି ମଧ୍ୟ ଡକାଯାଇଛି ତ ଆୱାରନେସ୍ କ୍ରିଏଟ୍ ତେଣୁ ଆପଣଙ୍କ କମିଟିର କିଛି ଦାବି ଅଛି କମିଟିର ବହୁତ ଦାବି ଅଛି କ'ଣ ସରକାରଙ୍କ ପାଖରେ ଆମର SC ST ଏମ୍ପ୍ଲୟିଜ୍ମାନଙ୍କୁ ଯେଉଁ ପ୍ରକାର ଭାବରେ ଡିସ୍କ୍ରିମିନେଟ୍ କରାଯାଉଛି ବିଭିନ୍ନ ସର୍ଭିସେସ୍ରେ ଏବଂ ଆପଣମାନେ ଜାଣିବା ପାଇଁ ଜାଣିକି ଆଶ୍ଚର୍ଯ୍ୟ ହେବେ 75 ବର୍ଷରୁ ଅଧିକା ହେଲାଣି ଦେଶର ସ୍ୱାଧୀନତା କିନ୍ତୁ ଗ୍ରୁପ୍ ଏ ପୋଷ୍ଟରେ ST ଏପର୍ଯ୍ୟନ୍ତ ଯଦି ବି ସେମାନେ 25% ପପୁଲେସନ୍ ଅଛି ସାମ୍ବିଧାନିକ ବ୍ୟବସ୍ଥାରେ ସେମାନେ ପାଇବା କଥା 25% ଗ୍ରୁପ୍ ଏରେ ସର୍ଭିସ୍ରେ ପୋଷ୍ଟରେ କିନ୍ତୁ ଏପର୍ଯ୍ୟନ୍ତ ବି ମାତ୍ର 5% ହିଁ ଖିଲାପ ହୋଇଛି
ଆମେ ବିଭିନ୍ନ ପ୍ରକାର ରିଡ୍ରେସ୍ ପାଇଁ ବିଭିନ୍ନ ପ୍ରକାର ଗ୍ରିଭେନ୍ସ ଦେଲା ପରେ ମଧ୍ୟ ସରକାର ବା ସରକାର ଅଧିକାରୀମାନେ ଯେଉଁମାନେ ଅଛନ୍ତି କିଛି ସ୍ପର୍ଣ୍ଣପାତ କରୁନାହାନ୍ତି। ସିମିଲାର୍ଲି ଏସ୍ସିଙ୍କ କ୍ଷେତ୍ରରେ ମାତ୍ର 7% ରିପ୍ରେଜେଣ୍ଟେସନ୍ ହେଇଛି ଗ୍ରୁପ୍ ଏରେ। ଆଉ ତଳ ଲେଭେଲକୁ ଯଦି ସବୁକୁ ମିଶାଯିବ ଆମର ଏସ୍ସିର ଓନ୍ଲି 11% ପପୁଲେସନ୍ ମାନେ 11% ସବୁ ଗ୍ରୁପ୍ ବି ପର୍ଯ୍ୟନ୍ତ ମାତ୍ର ସେତିକି ପିଲା ରହିଛି ଏବଂ ଟୋଟାଲ୍ ଉପରେ ଯଦି ଦେଖିବା 20% ଭିତରେ 40% ପପୁଲେସନ୍ 20% ଭିତରେ ପିଲା ରହିଛି। ତେଣୁ ଏଇ ପ୍ରକାର ଗୋଟେ ଡିସ୍କ୍ରିମିନେଟିଂ ଆଟିଚ୍ୟୁଡ଼ ସରକାରୀ ଯେଉଁ ବାବୁ ଚଲାଉଛନ୍ତି ଉପର ଲେଭେଲରେ ସେମାନେ କରୁଛନ୍ତି। ତେଣୁ ଏଇଟାକୁ ମାନେ ଇଏ କରିବା ପାଇଁ ରିଡ୍ରେସ୍ କରିବା ପାଇଁ ଏଇ କାଉନସିଲ୍ ହେଉଛି ଓନ୍ଲି କାଉନସିଲ୍ ଯିଏକି ସରକାରଙ୍କୁ ଠିକ୍ ଭାବରେ ଉପସ୍ଥାପନ କରିବ ଏବଂ ଉପସ୍ଥାପନ କରିକି ଆମର ଯେତିକି ସବୁ ରିପ୍ରେଜେଣ୍ଟେସନ୍ ହେବା କଥା ସାର୍ ଏବଂ ବାଇଲୋ ଅନୁସାରେ ଆମର ଯେଉଁ ତଳ ଲେଭେଲରେ ଯେଉଁ ଅଛନ୍ତି ଗ୍ରାସରୁଟ୍ ଲେଭେଲରେ ଭିଲେଜ୍ ଲେଭେଲରେ ବ୍ଲକ୍ ଲେଭେଲରେ ଏସ୍ଟିଏସ୍ସି କମ୍ୟୁନିଟି ସେମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଏ କାଉନସିଲ୍ ଦାୟିତ୍ୱ ନେବ ଏବଂ ସେହି ଉଦ୍ଦେଶ୍ୟରେ ଏ କାଉନସିଲ୍ ଆଜି ମିଟିଂ ବି ହେଉଛି ଏବଂ ସମସ୍ତଙ୍କୁ ଆମେ ଆଗେଇ ନେବୁ ବୋଲି ଚିନ୍ତା କରୁଛୁ। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କସ ଟୁ ଅର୍ଗାନାଇଜ ସେକ୍ଟରରେ ଆମେ ଯଦି କାମ କରିବେ ସେଠି ସକ୍ସେସଫୁଲ ହେବେ ନାହିଁ। ତାଙ୍କୁ ଦିଶା ନିର୍ଦ୍ଦେଶ ଗୋଟେ ରହିବ, ଗୋଟେ ଟାର୍ଗେଟ ରହିବ, ସମସ୍ତେ ମିଶିକି ସେମ୍ କାମ କରିବା ଡେଟ୍ରେ ଆମେ ତାକୁ ଏଚିଭ୍ କରିପାରିବୁ। ଆମେ ଆଜି ଆମ ପ୍ରୋବ୍ଲେମ ବିଷୟରେ ସବୁ ଜାଣିଲେ ବର୍ତ୍ତମାନ ଦିସ୍ ଇଜ୍ କ୍ଲୋଜ ସବଜେକ୍ଟ। ବର୍ତ୍ତମାନ ଏଇଟାକୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆକ୍ସେପ୍ଟ କରିବା ପାଇଁ କ'ଣ କରାଯିବ ମୋତେ କୁହନ୍ତୁ। କେମିତି ମିଟିଂ କରିବା, ମେମୋରାଣ୍ଡମ୍ ଦେବା ନା ଆଉ କିଛି କ'ଣ ଆଗକୁ କରିବା? ମୁଁ ବର୍ତ୍ତମାନ ଆପଣମାନଙ୍କୁ ସଜେସନ୍ ଚାହୁଁଛି। ଆପଣମାନେ ବର୍ତ୍ତମାନ ରେସ୍ପନ୍ସିବୁଲ କାଉନସିଲ ମେମ୍ବର୍ସ ପଦାଧିକାରୀ ଅଛନ୍ତି, ତେଣୁ ଯେଉଁ ଆଇଆଇଟିରେ କିଟ୍ରେ ଯେଉଁଟା ଡକା ହେଇଥିଲା ସେଇଟା ଜେନେରାଲ ବଡ଼ି ଡକା ହେଇଥିଲା, ସମସ୍ତେ ଆସୁଥିଲେ, ସମସ୍ତଙ୍କୁ କନସସନେସ୍ କରିବା ପାଇଁ ସେଇଟା ଗୋଟେ କରାହେଇଥିଲା, ମାଧ୍ୟମ କରାହେଇଥିଲା, ସମସ୍ତେ ଜାଣନ୍ତୁ ଏମିତି ଗୋଟେ ଫରମ ଅଛି ଯେଉଁଥିରେ ଆମେ ଯେଉଁ ମାଧ୍ୟମରେ ଆମେ ରହିବୁ। ଏଇ ଅଳ୍ପ ଦିନ ମଧ୍ୟରେ ଯେଉଁ ଫଣ୍ଡ ଫଣ୍ଡ ଲାଗୁ ହେବା ପୂର୍ବରୁ ଯେ ଆମକୁ ପ୍ରମୋସନ୍ ଦେବେ ଏଇଟା କେବେ ବି ଆଶା କରିବା ଉଚିତ ନୁହେଁ। ତେଣୁ ମୁଁ ଡିଫର କରିବି ଆମର ବିଶ୍ୱଜିତ ବାବୁ ସହିତ ଯେ ଆମେ ବହୁତ କିଛି ହେଉଛି, ଆମେ କେବେ ଆଶା କରୁଛୁ ଏଇ ଭିତରେ ହେଇଯିବ, ଆଶା କରନ୍ତୁନି ଆଜ୍ଞା, ଜମା ହେବ ନାହିଁ। ଡିଷ୍ଟ୍ରିକ୍ଟଟା ତିଆରି ହେଲା ଦେଟ୍ ଇଜ୍ ନଟ୍ ସଫିସିଏଣ୍ଟ, ଏକ୍ଜିକ୍ୟୁଟିଭ୍ ପଡ଼ିଛି ତ ଆପଣମାନେ ସବ୍ କମିଟି ତିଆରି କରିବେ, ଆପଣଙ୍କର ମିଡ଼ିଆ ମ୍ୟାନେଜମେଣ୍ଟ ଆଜି